ଗୋଟେ ଆଧୁନିକ ଗୀତ ତ ନିହାତି ଭାବରେ ଆଉ ମାନେ ଶୁଣିବା ପାଇଁ ଚାହିଁବେ, କାରଣ ଏତେ ଭଲ କଣ୍ଠ ପାଇଛନ୍ତି, ଭଜନ ତ ନିହାତି ଆମେ ଶୁଣିସାରିଲୁଣି, ଦର୍ଶକମାନେ ବି ଶୁଣିସାରିଲେଣି, କିନ୍ତୁ ଗୋଟେ ଆଧୁନିକ ଗୀତ ନିହାତି ଆପଣଙ୍କ ପସନ୍ଦର ଆମେ ଶୁଣିବା। ହଁ, ମୋରି ଗୀତ ହିଁ ମୁଁ ଗାଇବି। ଠିକ୍, ତା'ପରେ ମୁଁ ବି ଗାଇଥିଲି ବିଷ୍ଣୁ ମୋହନ କବି, ଜାଣିଥିବେ ଆପଣ ବିଷ୍ଣୁ ଭାଇ, ଫାର୍ଷ୍ଟ ଗୀତ ମୋର ସେଇଟା ଫାର୍ଷ୍ଟ ନାହିଁ, ତା ପୂର୍ବରୁ ଦୁଇଟା ଗାଇଥିଲି, କିନ୍ତୁ ଏଇ ଗୀତ ଏଇ ଯେଉଁ ବିଷ୍ଣୁ ମୋହନ କବିଙ୍କ ସହିତ ଯେଉଁ ଗାଇଲି ଯେଉଁ କଭର୍ ସଙ୍ଗଟା ଗୋଟେ, ସେଇଠୁ ହିଁ ମୋତେ ଲୋକମାନେ ଚିହ୍ନିବା ମାନେ ବହୁତ ସାରା ଚିହ୍ନିବା ଆରମ୍ଭ କରିଦେଲେ ଧୀରେ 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 ବହୁତ ସାରା। ସେଇ ଗୀତର ଟିକେ ଗୋଟେ କଭର୍ ସଙ୍ଗଟେ, ଦୁନିଆକୁ କରିଦେ ସାତ ପର ମୁଁ ହେଲି ତୋର ତୁ ହେଲୁ ମୋର, ମୁଁ ହେଲି ତୋର ତୁ ହେଲୁ ମୋର, ଏ ପ୍ରେମ ନକାରେ ଆମେ ଦୁହେଁ ବସିଗଲେ, ନାହିଁ କୂଳ କି କିନାରା କି ଯାଏ ଯେତେ ଦୂର, ମୁଁ ତୋ ନା